ନମସ୍କାର ଦର୍ଶକ ବନ୍ଧୁ, ମୋର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ରାଶିଫଳ ଏବଂ ଗଣନା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଥାଏ, ଯାହାକୁ କି ଜ୍ୟୋତିଷ ଶାସ୍ତ୍ରରେ ଗୋଚର ଗଣନା ବୋଲି କୁହାଯାଏ। ତେଣୁ ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓରେ ପ୍ରତ୍ୟେକର ଦିନର ଦିନଚର୍ଯ୍ୟା ବିଷୟରେ ଆଲୋଚନା କରିବା। ସ୍ୱାସ୍ଥ୍ୟ, ଶିକ୍ଷା, ଭାଗ୍ୟ, କ୍ୟାରିୟର, ବିଜନେସ୍ ସବୁ ସଂକ୍ଷେପରେ ଆମେ ଆଲୋଚନା କରିବା। ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଦବାନ୍ତୁ ଏବଂ ବେଲ୍ ଆଇକନ୍କୁ ମାରି ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚନ୍ଦ୍ର ହେଉଛନ୍ତି ଜଳତତ୍ତ୍ୱର ଗ୍ରହ। ସେ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ପକାଇଥାଏ। ଚନ୍ଦ୍ରର ଚାଳନା ଆମର ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଉପରେ ନିର୍ଭର କରେ। ଆଜି ଅଗଷ୍ଟ 20 2025, ବୁଧବାର, ଓଡ଼ିଆ ମାସ ସିଂହର ଭାଦ୍ରବ ଚତୁର୍ଥ ଦିନ, ଭାଦ୍ରବ କୃଷ୍ଣ ଦ୍ୱାଦଶୀ, ଭାଦ୍ରବ କୃଷ୍ଣପକ୍ଷ, ବୁଦ୍ଧି ବାମନ ଓଷା। ସୂର୍ଯ୍ୟ ଉଦୟର ସମୟ ପ୍ରାତଃ 5:27 ଏବଂ ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 6:11। କର୍କଟ ରାଶି ପାଇଁ ଘାତ 12 ସାବ୍ୟସ୍ତ, ତୁଳା ଏବଂ ମକର ରାଶି ପାଇଁ ଘାତ ତିଥି ସାବ୍ୟସ୍ତ ଏବଂ କନ୍ୟା ରାଶି ପାଇଁ ଘାତ ଚନ୍ଦ୍ର ସାବ୍ୟସ୍ତ। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଆପଣଙ୍କର ଶୁଭମୟ ହୁଏ। ଆଜି ପୋଇ ଏବଂ କଖାରୁ ବର୍ଜନୀୟ ଅଟେ। ବାର ବେଳା ଦିବା 11:49ରୁ ଦିବା 1:21 ପର୍ଯ୍ୟନ୍ତ ଏବଂ କାଳ ବେଳା ପ୍ରାତଃ 8:38ରୁ 10:14 ପର୍ଯ୍ୟନ୍ତ। କାଳରାତ୍ରି ଏବଂ ବାର ବେଳାରେ ଶୁଭ କର୍ମ ବର୍ଜନୀୟ ଅଟେ। ଆପଣଙ୍କର ଦିନ ଶୁଭମୟ ହେଉ। ଆମେ 12ଗୋଟି ରାଶି ମେଷଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ସଂକ୍ଷେପରେ ଆଲୋଚନା କରିବା। ତେଣୁ ପ୍ରଥମେ ଆସନ୍ତୁ ଜାଣିନେବା ମେଷ ରାଶି ସମ୍ପର୍କରେ ଆଜିର ଦିନଟି କିପରି ରହୁଛି। ଆପଣଙ୍କ ଆଶା ଏକ ସ୍ପନ୍ଦନଶୀଳ ଏବଂ ସୁଗନ୍ଧିତ ଫୁଲ ପରି ଫୁଟିବାକୁ ସ୍ଥିର ହୋଇଛି। ଆର୍ଥିକ ଦୃଷ୍ଟିରୁ ସତର୍କତାର ସହିତ ସଞ୍ଚୟ କରିବା ଏବଂ ବୁଦ୍ଧିମାନ ଭାବରେ ଖର୍ଚ୍ଚ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ, ନଚେତ୍ ଭବିଷ୍ୟତରେ ଆଜିର ଦିନଟି ଅନୁତପ ହୋଇପାରେ। ଘରୋଇ ମାମଲା ଟିକିଏ ଅନିଶ୍ଚିତ ରହିପାରେ। ଆପଣଙ୍କର ଆକର୍ଷଣ ଆପଣଙ୍କର ସାଥୀଙ୍କ ଅନ୍ଧାର ମୁହୂର୍ତ୍ତଗୁଡ଼ିକୁ ଉଜ୍ଜ୍ୱଳ କରିବା ପାଇଁ ଯଥେଷ୍ଟ ଅଟେ। କଳା ଏବଂ ରଙ୍ଗମଞ୍ଚରେ କାମ କରୁଥିବା ଲୋକମାନେ ସେମାନଙ୍କର ସୃଜନଶୀଳତା ପ୍ରଦର୍ଶନ କରିବା ପାଇଁ ନୂତନ ସୁଯୋଗ ପାଇବେ। ଯଦି ଆପଣ ଆଜି ଭ୍ରମଣ କରୁଛନ୍ତି, ତେବେ ଆପଣଙ୍କ ଜିନିଷପତ୍ର ପାଇଁ ଆପଣ ସତର୍କ ରୁହନ୍ତୁ। କୋର୍ଟ କଚେରୀର ମାମଲା ଆପଣଙ୍କୁ ଆଜି ସଫଳତା ମିଳିବାର ଅଧିକ ଆଶା ରହୁଛି। ତେଣୁ ଆପଣ ବାହାରକୁ ଗଲାବେଳେ ଟିକେ ଦେଖି ଚାହିଁ ଚଳନ୍ତୁ। ଆପଣଙ୍କ ପଛପଟେ ବହୁତ ଶତ୍ରୁ ଆଚରଣ କରିପାରନ୍ତି। ଆଜି ପୂର୍ବରୁ କରିଥିବା ଯୋଜନା ଅନୁସାରେ କିଛି ଦୂରଯାତ୍ରା ଯୋଗ ରହୁଛି ଏବଂ ଯାତ୍ରାରେ ଆପଣଙ୍କର ସୁଖଦାୟ ରହିବ ଏବଂ ସୁସ୍ୱାଦୁ ଭୋଜନ ମିଳିବାର ଆଶଙ୍କା ମଧ୍ୟ ରହୁଅଛି। ବ୍ୟକ୍ତିଗତ କ୍ଷେତ୍ରରେ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ବିଶେଷ ଧ୍ୟାନ ଦେବେ। ପ୍ରତିକାର ସମୃଦ୍ଧି ଆକର୍ଷିତ କରିବା ଏବଂ ଆୟ ବୃଦ୍ଧି କରିବା ପାଇଁ ଆପଣଙ୍କ ଗାଧୋଇବା ପାଣିରେ ଗଙ୍ଗା ଜଳ ସିଞ୍ଚନ କରନ୍ତୁ। ଶୁଭ ରଙ୍ଗ ସବୁଜ ଏବଂ ଶୁଭ ସମୟ ଅପରାହ୍ନ 3ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ। ବୃଷ ରାଶି, ଆଜି ଆପଣ ଶକ୍ତିରେ ପରିପୂର୍ଣ୍ଣ ଅନୁଭବ କରିବେ ଏବଂ ସାଧାରଣତଃ ଯେଉଁ ସମୟ ଲାଗେ ତାହାର ଅଧା ସମୟ ମଧ୍ୟରେ କାମ ସମାପ୍ତ କରିବେ। ବଡ଼ ଗୋଷ୍ଠୀ ସହିତ ସମାଜୀକରଣ ମଜାଦାର ହେବ, କିନ୍ତୁ ସତର୍କ ରୁହନ୍ତୁ, ଆପଣଙ୍କ ଖର୍ଚ୍ଚ ବଢ଼ିପାରେ। ଆପଣଙ୍କ ପିଲାମାନଙ୍କର ଆବଶ୍ୟକତା ଉପରେ ଧ୍ୟାନ ଦେବା ପାଇଁ କିଛି ସମୟ ନିଅନ୍ତୁ। ଆଜି ଆପଣ ଆପଣଙ୍କ ଜୀବନର ପବିତ୍ର ଏବଂ ପ୍ରକୃତ ପ୍ରେମର ଉପସ୍ଥିତି ଅନୁଭବ କରିପାରନ୍ତି। ସଠିକ୍ ଦିଗରେ କଠିନ ପରିଶ୍ରମ ଭଲ ଫଳାଫଳ ଆଣିବ। ଏକ ବ୍ୟସ୍ତବହୁଳ ଦିନଚର୍ଯ୍ୟା ସତ୍ତ୍ୱେ ଆପଣ ନିଜ ପାଇଁ ସମୟ ପାଇବେ ଏବଂ ଆପଣଙ୍କ ପ୍ରିୟ ଜିନିଷ ଗୁଡ଼ାକୁ ଉପଭୋଗ କରିବେ ନିଶ୍ଚୟ। ଯଦି ଆପଣ ଭାବନ୍ତି ଯେ ବିବାହ କେବଳ ଅପେକ୍ଷା କରିବା ବିଷୟରେ, ତେବେ ଆଜି ଆପଣଙ୍କର ଦୃଷ୍ଟିକୋଣ ପରିବର୍ତ୍ତନ କରିବ। ଆପଣ ଅନୁଭବ କରିବେ ଯେ ଏହା କେତେ ସୁନ୍ଦର ଏବଂ ପରିପୂର୍ଣ୍ଣ ହୋଇପାରେ। ପ୍ରତିକାର ଆର୍ଥିକ ଲାଭ ପାଇଁ କ୍ଷୀର, ଚାଉଳ ଏବଂ ଚିନିରେ ତିଆରି ଏକ ମିଠା ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ଯୁବତୀମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଶୁଭ ସମୟ ସକାଳ 7ଟାରୁ 8ଟା। ଶୁଭ ରଙ୍ଗ ସବୁଜ। ମିଥୁନ ରାଶି, ଆପଣ ନିଜର ସ୍ଥିରତା ବଜାୟ ରଖିବା ପାଇଁ ଖେଳକୁଦ କିମ୍ବା ଶାରୀରିକ କାର୍ଯ୍ୟକଳାପରେ ସମୟ ବିତାଇ ପାରନ୍ତି। ଆର୍ଥିକ ଦୃଷ୍ଟିରୁ ଦିନଟି ଆଶାଜନକ ଦେଖାଯାଉଛି, କାରଣ ଆପଣ କୌଣସି ବାହ୍ୟ ସାହାଯ୍ୟ ବିନା ଟଙ୍କା ରୋଜଗାର କରିପାରିବେ। ଘରେ ଉତ୍ତେଜନା ସୃଷ୍ଟି ହୋଇପାରେ, ତେଣୁ ଆପଣଙ୍କ ଶବ୍ଦଗୁଡ଼ିକୁ ସତର୍କତାର ସହିତ ବାଛନ୍ତୁ। ବ୍ୟକ୍ତିଗତ ମାର୍ଗଦର୍ଶନ ପାଇବା ଆପଣଙ୍କ ସମ୍ପର୍କକୁ ମଜବୁତ କରିପାରିବ। ଛାତ୍ରମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ସେମାନେ ସେମାନଙ୍କର କାମରେ ବିଳମ୍ବ ନ କରନ୍ତୁ। ଭଲ ଫଳାଫଳ ପାଇଁ ସ୍ଥଗିତ କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବାକୁ ଖାଲି ସମୟ ବ୍ୟବହାର କରନ୍ତୁ। ବିବାହିତ ଜୀବନ ଆଜି ଏକ ସୁଖଦ ଆଶ୍ଚର୍ଯ୍ୟ ଆଣିପାରେ ଆପଣଙ୍କ ଜୀବନରେ। ପ୍ରତିକାର, ପରିବାରରେ ସମନ୍ୱୟ ବଜାୟ ରଖିବା ପାଇଁ ଗାଈକୁ ଅଟା ସହିତ ଖାଇବାକୁ ଦିଅନ୍ତୁ ଏବଂ କଳା ପିମ୍ପୁଡ଼ିକୁ ଚିନି ପ୍ରଦାନ କରନ୍ତୁ। ଭାଗ୍ୟବାନ ଆପଣଙ୍କର ରଙ୍ଗ ହେଉଛି ନୀଳ। ଶୁଭ ସମୟ ଅପରାହ୍ନ 2ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ। କର୍କଟ ରାଶି, ଶାରୀରିକ ସ୍ୱାସ୍ଥ୍ୟ ବୃଦ୍ଧି କରିବା ଏବଂ ମାନସିକ ସ୍ଥିରତାକୁ ସୁଦୃଢ଼ କରିବା ପାଇଁ ଧ୍ୟାନ ଏବଂ ଯୋଗ ଆବଶ୍ୟକ ହେଉଛି। ବ୍ୟବସାୟିକ ଲାଭ ବ୍ୟବସାୟ ଉଦ୍ୟୋଗୀମାନଙ୍କୁ ଉତ୍ସାହ ଆଣିପାରେ। ପାରିବାରିକ କ୍ଷେତ୍ରରେ ଆପଣ ଯୋଜନା ପାଇଁ ସମ୍ପୂର୍ଣ୍ଣ ସମର୍ଥନ ସହିତ ଜିନିଷଗୁଡ଼ିକୁ ସୁରୁଖୁରୁରେ ଚାଲିବାର ସମ୍ଭାବନା ଦେଖାଯାଉଛି। ଯଦି ନିକଟତମ ବନ୍ଧୁ ଆପଣଙ୍କୁ ଏକ ଭାବପ୍ରବଣ ମୁହୂର୍ତ୍ତରେ ସାନ୍ତ୍ୱନା ଦେଇପାରନ୍ତି। ପରିସ୍ଥିତିକୁ ସ୍ପଷ୍ଟ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ। ଅଧିକ ଚିନ୍ତା କେବଳ ଆପଣଙ୍କ ଖାଲି ସମୟ ନଷ୍ଟ କରିବ। ବିବାହିତ ଜୀବନ ଆଜି ଏକ ଆନନ୍ଦଦାୟକ ଆପଣଙ୍କୁ ଦେଇପାରେ। ଦିନଟି ମନ୍ଥର ଗତିରେ ଲାଗିପାରେ, ଯାହା ଆପଣଙ୍କୁ ବିଛଣାରେ ଆରାମ କରିବା ପାଇଁ ସୁଯୋଗ ଦେବ। ଆପଣ ସୁସ୍ୱାଦୁ ଖାଦ୍ୟ ଆଜି ଖାଇପାରନ୍ତି ଏବଂ ଏଣେ ତେଣେ ବୁଲିବାର ମଧ୍ୟ ସୁଯୋଗ ପାଇବେ। କ୍ରୀଡ଼ାବିତ୍ କ୍ରୀଡ଼ାରେ ମଧ୍ୟ ସଫଳ ରହିବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତିକାର, ଗରିବ ପିଲାମାନଙ୍କୁ ଭାତ ଏବଂ ମିଠା ବଣ୍ଟନ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେବ ଏବଂ ପାରିବାରିକ ଖୁସି ବୃଦ୍ଧି କରନ୍ତୁ। ଆପଣଙ୍କର ରଙ୍ଗ ଶୁଭ ରଙ୍ଗ ହଳଦିଆ। ଶୁଭ ସମୟ ପ୍ରାତଃ 8ଟାରୁ ସକାଳ 9ଟା ପର୍ଯ୍ୟନ୍ତ ଆପଣଙ୍କର ଶୁଭ ସମୟ। ସିଂହ ରାଶି, ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ଯୋଜନାଗୁଡ଼ିକୁ ପୂର୍ଣ୍ଣ ସମର୍ଥନ କରିବ ଏବଂ ଆପଣ ସାରା ଦିନ ଉଜ୍ଜାଳରୁ ଏବଂ ସକ୍ରିୟ ଅନୁଭବ କରିବେ। ପ୍ରତ୍ୟାଶିତ ଆର୍ଥିକ ଲାଭ ପାଇବାର ସମ୍ଭାବନା ରହିଛି, ଯାହା ଆପଣଙ୍କ ଟଙ୍କା ସମ୍ବନ୍ଧୀୟ ଅନେକ ଚିନ୍ତାକୁ କମ୍ କରିବାର ସାହାଯ୍ୟ କରିପାରେ। ଆପଣଙ୍କ ପରିବାରରେ ମଙ୍ଗଳ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଆପଣଙ୍କ କାର୍ଯ୍ୟଗୁଡ଼ିକୁ ଲୋଭ ଦ୍ୱାରା ନୁହେଁ, ପ୍ରେମ ଦ୍ୱାରା, ଭଲ ଉଦ୍ଦେଶ୍ୟ ଦ୍ୱାରା ପରିଚାଳିତ ହେବାକୁ ଦିଅନ୍ତୁ। ବ୍ୟକ୍ତିଗତ ପରାମର୍ଶ କିମ୍ବା ମାର୍ଗଦର୍ଶନ ଗ୍ରହଣ କରିବା ଆପଣଙ୍କ ସମ୍ପର୍କକୁ ମଜବୁତ କରିବାରେ ସାହାଯ୍ୟ କରିବ। ଛାତ୍ରମାନେ ଅତ୍ୟଧିକ ସମାଜୀକରଣରେ ସମୟ ନଷ୍ଟ କରିବାରୁ ବଞ୍ଚିବା ଉଚିତ। ଏହା ସେମାନଙ୍କ ଶିକ୍ଷାଗତ ଯାତ୍ରାର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଏବଂ ସଫଳତା ପାଇଁ କେନ୍ଦ୍ରିତ ଅଧ୍ୟୟନ ଅତ୍ୟାବଶ୍ୟକ ଅଟେ। ଯଦି ଆପଣ ଭାବନ୍ତି ଯେ ବିବାହ କେବଳ ଅପେକ୍ଷା କରିବାର ବିଷୟରେ, ଆଜି ଆପଣ ଅନୁଭବ କରିପାରନ୍ତି ଯେ ଏହା ପ୍ରକୃତରେ ଆପଣଙ୍କ ଜୀବନର ସର୍ବୋତ୍ତମ ଅଂଶ ମଧ୍ୟରୁ ଗୋଟିଏ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦୌଡ଼ିବା ବିଷୟରେ ବିଚାର କରନ୍ତୁ। ଏହା ମାଗଣା, ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଆପଣଙ୍କ ଫିଟନେସ୍ ପାଇଁ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିପାରେ। ପ୍ରତିକାର, ସକାରାତ୍ମକ ସ୍ୱାସ୍ଥ୍ୟ ଶକ୍ତିକୁ ଆକର୍ଷିତ କରିବା ପାଇଁ ଧଳା ମିଠା ବଣ୍ଟନ କରନ୍ତୁ ଏବଂ ଖାଆନ୍ତୁ। ଶୁଭ ରଙ୍ଗ ହେଉଛି ହଳଦିଆ। ଶୁଭ ସମୟ ଅପରାହ୍ନ 4ଟାରୁ ଅପରାହ୍ନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। କନ୍ୟା ରାଶି, ଆଜି ଆପଣଙ୍କ ଶାରୀରିକ ଅସୁସ୍ଥତାକୁ ସୁସ୍ଥ ହେବାର ସମ୍ଭାବନା ଅଧିକ ଅଛି, ଯାହା ଆପଣଙ୍କୁ କୌଣସି କ୍ରୀଡ଼ା କାର୍ଯ୍ୟକଳାପ କିମ୍ବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ମଧ୍ୟ ଅନୁମତି ଦେଇପାରେ। କିଛି ଅତିରିକ୍ତ ଆୟ ପାଇଁ ଆପଣଙ୍କର ସୃଜନଶୀଳତା ବ୍ୟବହାର କରି ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ପରିବାରରେ ସହିତ ଗୁଣାତ୍ମକ ସମୟ ବିତାଇବା ଆପଣଙ୍କୁ ଆରାମ ଏବଂ ପୁନଃଚାର୍ଜ କରିବାରେ ସାହାଯ୍ୟ କରିବ। ତଥାପି ଆପଣଙ୍କ ଜୀବନସାଥୀଙ୍କ ପରିବାରରେ ହସ୍ତକ୍ଷେପ ଯୋଗୁଁ ଆପଣଙ୍କ ଦିନ ଟିକିଏ ବାଧାପ୍ରାପ୍ତ ହୋଇପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କର ବୃତ୍ତିଗତ ଦକ୍ଷତା ପରୀକ୍ଷା ହୋଇପାରେ, ତେଣୁ ଧ୍ୟାନ ଦିଅନ୍ତୁ ଏବଂ ଇଚ୍ଛିତ ଫଳାଫଳ ହାସଲ କରିବା ପାଇଁ ଆପଣଙ୍କର ସର୍ବୋତ୍ତମ ଚେଷ୍ଟା ମଧ୍ୟ କରନ୍ତୁ। ଆଜି ଆପଣ କାହାକୁ ନ ଜଣାଇ ଏକ ବାହାରକୁ ଯିବାର ଆବଶ୍ୟକତା ଅନୁଭବ କରିପାରନ୍ତି। ଯେତେବେଳେ ଆପଣ ଏକା ରହିବେ, ଆପଣଙ୍କ ମନ ଚିନ୍ତାରେ ପରିପୂର୍ଣ୍ଣ ରହିବ। ଆପଣଙ୍କର ଜୀବନସାଥୀ କିଛି ଦାବି କରିପାରନ୍ତି, ଯାହା ଆପଣଙ୍କୁ ଚାପ ସୃଷ୍ଟି କରିପାରେ। ତେଣୁ ପରିସ୍ଥିତିକୁ ଶାନ୍ତ ଭାବରେ ପରିଚାଳନା କରିବାକୁ ଚେଷ୍ଟା କରନ୍ତୁ। ପ୍ରତିକାର: ଏକ ଆନନ୍ଦଦାୟକ ଏବଂ ପରିପୂର୍ଣ୍ଣ ପ୍ରେମ ଜୀବନ ପାଇଁ ଆପଣ ଜୀବନସାଥୀଙ୍କୁ ନୀଳ ରଙ୍ଗର ଫୁଲ ଯେପରିକି ଆର୍କିଡ୍, ଆଇରିସ୍ କିମ୍ବା ଆହ୍ୟନିସ୍ ଉପହାର ଦିଅନ୍ତୁ। ଆପଣଙ୍କର ଶୁଭ ରଙ୍ଗ କମଳା ଏବଂ ଶୁଭ ସମୟ ଅପରାହ୍ନ 1ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ। ତୁଳା ରାଶି। ବରିଷ୍ଠ ବ୍ୟକ୍ତିମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ସେମାନେ ସେମାନଙ୍କ ଅତିରିକ୍ତ ଶକ୍ତିକୁ ଅର୍ଥପୂର୍ଣ୍ଣ କାର୍ଯ୍ୟରେ ବିନିଯୋଗ କରି ଫଳପ୍ରଦ ଫଳାଫଳ ପାଇବାକୁ ଚେଷ୍ଟା କରନ୍ତୁ। ପୁରୁଣା ଜିନିଷ ଏବଂ ଅଳଙ୍କାରରେ ନିବେଶ ଆର୍ଥିକ ଲାଭ ଆଣିପାରେ ଏବଂ ସମୃଦ୍ଧି ବୃଦ୍ଧି କରାଇବ। ଆପଣଙ୍କ ଭାଇ ଆପଣଙ୍କ ଆଶାଠାରୁ ଅଧିକ ସମର୍ଥନ ପ୍ରଦାନ କରିପାରନ୍ତି। ଆପଣଙ୍କ ପ୍ରେମ ସମ୍ପର୍କରେ ଅଯୌକ୍ତିକ ଦାବିକୁ ଏଡ଼ାନ୍ତୁ। ଆପଣଙ୍କ ଦୃଷ୍ଟିକୋଣ ଏବଂ ମୂଲ୍ୟବୋଧକୁ ଅଂଶୀଦାର କରୁଥିବା ସୃଜନଶୀଳ ବ୍ୟକ୍ତିମାନଙ୍କ ସହିତ ସହଯୋଗ କରନ୍ତୁ। ଆପଣଙ୍କ ସମୟକୁ ବୁଦ୍ଧିମାନ ଭାବରେ ବ୍ୟବହାର କରନ୍ତୁ। ଥରେ ହଜିଗଲେ ଏହାକୁ ପୁନରୁଦ୍ଧାର କରାଯାଇପାରିବ ନାହିଁ। ଭୁଲ ବୁଝାମଣାର ଏକ ସମୟ ପରେ ସନ୍ଧ୍ୟା ଆପଣଙ୍କ ଜୀବନସାଥୀଙ୍କ ଠାରୁ ଉଷ୍ମତା ଏବଂ ନୂତନ ସ୍ନେହ ପ୍ରଦାନ କରେ। ପ୍ରତିକାର: କମଳା ରଙ୍ଗର କାଚ ବୋତଲରେ ସଂରକ୍ଷଣ କରାଯାଇଥିବା ପାଣି ପିଇ ଆପଣଙ୍କ ପ୍ରେମ ସମ୍ପର୍କକୁ ମଜବୁତ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କର ଆଜି ବାଇଗଣୀ ଏବଂ ଶୁଭ ସମୟ ଅପରାହ୍ନ 3ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ। ବିଛା ରାଶି। ଆପଣଙ୍କ ସାରା ଦିନ ଉର୍ଜାଳୁ ଏବଂ ସତର୍କ ଅନୁଭବ କରିବେ। ଆପଣଙ୍କ ସ୍ୱାସ୍ଥ୍ୟ ପୂର୍ଣ୍ଣ ସମର୍ଥନ ପ୍ରଦାନ କରିବ। ଆପଣଙ୍କର ଅତିରିକ୍ତ ପାଣ୍ଠିକୁ ଏକ ସୁରକ୍ଷିତ ନିବେଶରେ ରଖିବା ବିଷୟରେ ବିଚାର କରନ୍ତୁ, ଯାହା ଭବିଷ୍ୟତରେ ସ୍ଥିର ଲାଭର ପ୍ରତିଶ୍ରୁତି ଦେଇଥାଏ। ପିଲାମାନଙ୍କ ସହିତ ଆପଣଙ୍କ ସ୍ୱର ପ୍ରତି ସତର୍କ ରୁହନ୍ତୁ। କଠୋର ଶବ୍ଦ ସେମାନଙ୍କୁ ବିରକ୍ତ କରିପାରେ ଏବଂ ଭାବପ୍ରବଣ ଦୂରତା ସୃଷ୍ଟି କରିପାରେ। ଆପଣଙ୍କ ସାଥୀଙ୍କ ସହିତ ସମୟ ବିତାଇବା ସମୟରେ ଦୃଶ୍ୟ ଏବଂ ଆଚରଣ ଉଭୟରେ ନିଜ ପ୍ରତି ସତ୍ୟ ରୁହନ୍ତୁ। ଆଜି ଆପଣ ନିଜକୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯୋଗଦାନ ଦେଇପାରନ୍ତି, ସ୍ୱୀକୃତି ଏବଂ ପୁରସ୍କାର ଅର୍ଜନ କରିପାରିବେ। ତଥାପି କାର୍ଯ୍ୟସ୍ଥଳରେ ଏକ ସ୍ଥଗିତ କାର୍ଯ୍ୟ ସନ୍ଧ୍ୟା ସମୟରେ ଆପଣଙ୍କ ଧ୍ୟାନ ଆବଶ୍ୟକ କରିପାରେ, ଯାହା ଆପଣଙ୍କ ବ୍ୟକ୍ତିଗତ ସମୟର କିଛି ଦାବି କରିପାରେ। ଭଲ ଦିଗରେ ଆପଣଙ୍କ ଜୀବନସାଥୀ ଆପଣଙ୍କ ପ୍ରତି ଗଭୀର କୃତଜ୍ଞତା ପ୍ରକାଶ କରିବେ। ଏହି ସୁନ୍ଦର ମୁହୂର୍ତ୍ତକୁ ଆଦର କରନ୍ତୁ ଏବଂ ଏହାର ସର୍ବାଧିକ ଉପଯୋଗ କରନ୍ତୁ। ପ୍ରତିକାର: ଘରେ ଶାନ୍ତି ଏବଂ ସ୍ୱଭାବ ବଜାୟ ରଖିବା ପାଇଁ ଆପଣଙ୍କ ବାସସ୍ଥାନରେ ଗଙ୍ଗା ଜଳ ସିଞ୍ଚନ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ କ୍ରିମ୍ କଲର୍ ଏବଂ ଶୁଭ ସମୟ ଅପରାହ୍ନ 3ଟାରୁ ଅପରାହ୍ନ 4:15 ପର୍ଯ୍ୟନ୍ତ। ଧନୁ ରାଶି। ଆଜି ଖୁସି ବାଣ୍ଟିବା ଏବଂ ଅନ୍ୟମାନଙ୍କ ସହିତ ଖୁସି ବାଣ୍ଟିବା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଆର୍ଥିକ କାରବାର ଆପଣଙ୍କୁ ସାରା ଦିନ ବ୍ୟସ୍ତ ରଖିବ, କିନ୍ତୁ ସନ୍ଧ୍ୟା ସୁଦ୍ଧା ଆପଣ ଦେଖିବେ ଯେ ଆପଣ ଏକ ସଞ୍ଚୟ କରିବାରେ ସଫଳ ନିଶ୍ଚୟ ହୋଇଛନ୍ତି। ଆପଣଙ୍କ ପିତାମାତାଙ୍କୁ ଖୁସି କରିବା ବଡ଼ କଷ୍ଟକର ମନେ ହେଉଛି। ସେମାନଙ୍କ ଦୃଷ୍ଟିକୋଣରୁ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ। ସେମାନେ ଆପଣଙ୍କ ସମୟ, ପ୍ରେମ ଏବଂ ଅବିଭାଜିତ ଧ୍ୟାନ ପାଇବାକୁ ଯୋଗ୍ୟ ଅଟନ୍ତି। ଆପଣ କିଛି ପ୍ରତିଶ୍ରୁତିରେ ବିଫଳ ହୋଇପାରନ୍ତି, ଯାହା ଆପଣଙ୍କ ସାଥୀକୁ ନିରାଶ କରିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣ ପୂର୍ବ ପ୍ରୟାସ ଶେଷରେ ସେମାନେ ପାଇବାକୁ ଅଟନ୍ତି ନିଶ୍ଚୟ। ସ୍ୱୀକୃତି ପାଇବେ। ସମ୍ଭାବ୍ୟ ଭାବରେ ପଦୋନ୍ନତି ପାଇଁ ପଥ ପ୍ରଶସ୍ତ କରିଥାଏ। ବ୍ୟବସାୟିକମାନେ ବିସ୍ତାର ଯୋଜନା ସମ୍ପର୍କରେ ଅଭିଜ୍ଞ ପରାମର୍ଶଦାତାଙ୍କ ମାର୍ଗଦର୍ଶନରୁ ଲାଭ ପାଇପାରନ୍ତି। ଆପଣ ସମାଜୀକରଣ ଏବଂ ଏକାକୀ ଉପଭୋଗ ମଧ୍ୟରେ ସନ୍ତୁଳନ ରକ୍ଷା କରିବେ। ଉଭୟ ସମାନ ଭାବରେ ପରିପୂର୍ଣ୍ଣ। ଆପଣଙ୍କ ବ୍ୟସ୍ତ କାର୍ଯ୍ୟସୂଚୀ ସତ୍ତ୍ୱେ ଆପଣ ନିଜ ପାଇଁ ସମୟ ପାଇବେ। ଆପଣ ପୁନଃଚାର୍ଜ ଏବଂ ପ୍ରତିଫଳିତ କରିବାରେ ସାହାଯ୍ୟ କରିବେ। ଏକ କଷ୍ଟକର ସମୟ ପରେ ବିବାହିତ ଜୀବନ ଆଜି ଅଧିକ ଶାନ୍ତିପୂର୍ଣ୍ଣ ଏବଂ ଆରାମଦାୟକ ଅନୁଭବ କରିବାକୁ ଆରମ୍ଭ କରେ। ପ୍ରତିକାର, ଆପଣ ପାରିବାରିକ ଜୀବନରେ ସମନ୍ୱୟ ଏବଂ ଆନନ୍ଦକୁ ଆମନ୍ତ୍ରଣ କରିବା ପାଇଁ ଲୁହା ପାତ୍ର ବ୍ୟବହାର କରି ଗରିବଙ୍କୁ ଦାନ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ନୀଳ, ଶୁଭ ସମୟ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ମକର ରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ସର୍ବୋତ୍ତମ ନ ହେବାରୁ ଆପଣ କାମ ଉପରେ ଧ୍ୟାନ ଦେବା ପାଇଁ ସଂଘର୍ଷ କରିପାରନ୍ତି। ତଥାପି ଆପଣଙ୍କର ସୃଜନଶୀଳ ପ୍ରତିଭାରେ ବହୁତ ସମ୍ଭାବନା ରହିଛି। ଯଦି ବୁଦ୍ଧିମାନ ଭାବରେ ପରିଚାଳିତ ହୁଏ, ତେବେ ସେଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଲାଭ ଆଣିପାରିବେ। ଯଦି ଆପଣ ଏକ ସମାବେଶ ଯୋଜନା କରୁଛନ୍ତି, ତେବେ ନିକଟତମ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରି ଏହାକୁ ସ୍ୱତନ୍ତ୍ର କରନ୍ତୁ। ସେମାନଙ୍କ ଉପସ୍ଥିତି ଆପଣଙ୍କ ମନୋବଳକୁ ଉନ୍ନତି କରିବ। ଆପଣଙ୍କ ସାଥୀଙ୍କ ସହ ଆପଣଙ୍କ ସମ୍ପର୍କ ଦୃଢ଼ ଏବଂ ଅଟଳ ରହିବ। କାମ ପରିଚାଳନା କରିବା ସମୟରେ ଗୁରୁତ୍ୱପୂର୍ଣ୍ଣ ଫାଇଲଗୁଡ଼ିକୁ ଆପଣଙ୍କ ବସ୍କୁ ହସ୍ତାନ୍ତର କରିବା ପୂର୍ବରୁ ସେଗୁଡ଼ିକ ଭଲ ଭାବରେ ସମୀକ୍ଷା କରିବାକୁ ନିଶ୍ଚିତ କରନ୍ତୁ। ଆଜି ଆପଣଙ୍କ ପରିବାରରେ ବିଭିନ୍ନ ଚିନ୍ତା ବିଷୟରେ ମୁହଁ ଖୋଲିପାରନ୍ତି, କିନ୍ତୁ ମାନସିକ ଭାବରେ ଆପଣ ଦୂରରେ ରହିପାରନ୍ତି। ଆପଣଙ୍କ ଖାଲି ସମୟରେ ଆପଣ ଉପଭୋଗ କରୁଥିବା କିଛି କାମ କରିବାକୁ ବାଛିପାରନ୍ତି। ଏହି ସମୟରେ ଆପଣଙ୍କ ସାଥୀ ଅପ୍ରତ୍ୟାଶିତ ଭାବରେ କିଛି ଚମତ୍କାର କାମ କରିପାରନ୍ତି, ଯାହା ଆପଣଙ୍କ ହୃଦୟରେ ସ୍ଥାୟୀ ଛାପ ନିଶ୍ଚୟ ଛାଡ଼ିବ। ପ୍ରତିକାର, ଭଲ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ, ରୋଗରୁ ମୁକ୍ତ ରହିବା ପାଇଁ ସାତମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଆପଣଙ୍କର ଶୁଭ ରଙ୍ଗ ବାଦାମୀ ଏବଂ ଶୁଭ ସମୟ ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। କୁମ୍ଭ ରାଶି, ଆପଣଙ୍କ ଖାଇବା ଅଭ୍ୟାସ ପ୍ରତି ସତର୍କ ରୁହନ୍ତୁ ଏବଂ ଆପଣଙ୍କ ଓଜନ ଉପରେ କଡ଼ା ନଜର ମଧ୍ୟ ରଖନ୍ତୁ। ଆଜି ଆର୍ଥିକ ଦୃଷ୍ଟିରୁ ଅନୁକୂଳ ନ ହୋଇପାରେ, ତେଣୁ ଆପଣଙ୍କ ଖର୍ଚ୍ଚ ଉପରେ ନଜର ରଖନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚକୁ ମଧ୍ୟ ଏଡ଼ାନ୍ତୁ। ଅବାସ୍ତବ କଳ୍ପନାକୁ ଦୂରେଇ ରଖନ୍ତୁ। ବ୍ୟବହାରକତାରେ ନିଜକୁ ସ୍ଥାପିତ କରନ୍ତୁ। ନିକଟତମ ବନ୍ଧୁମାନଙ୍କ ସହିତ ଗୁଣାତ୍ମକ ସମୟ ବିତାଇବା ଆପଣଙ୍କ ମନୋଭାବକୁ ଉନ୍ନତ କରିବ ଏବଂ ଏକ ଅତ୍ୟନ୍ତ ଆବଶ୍ୟକୀୟ ବିରତି ପ୍ରଦାନ କରିବ। ଆପଣଙ୍କ ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ, ତେଣୁ ଆପଣ ଶବ୍ଦଗୁଡ଼ିକୁ ବୁଦ୍ଧିମାନ ଭାବରେ ବାଛନ୍ତୁ। ସ୍ଥିର ପ୍ରୟାସ ଏବଂ ଧୈର୍ଯ୍ୟ ସହିତ ଆପଣ ଆପଣଙ୍କ ଲକ୍ଷ୍ୟ ହାସଲ କରିବା ପାଇଁ ଆପଣଙ୍କ ପଥରେ ଆଗେଇ ଆସନ୍ତି। ଛାତ୍ରମାନେ ବିଭ୍ରାନ୍ତକୁ ଏଡ଼ାଇବା ଉଚିତ ଏବଂ ସେମାନଙ୍କ ପାଠପଢ଼ାରେ ଧ୍ୟାନ ଦେବା ଉଚିତ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଯାହା ସେମାନଙ୍କ ଭବିଷ୍ୟତକୁ ଗଢ଼ିପାରିବ। ଆପଣ ଆଜି ଆପଣଙ୍କ ଜୀବନସାଥୀଙ୍କ ପ୍ରତି କେହି ଅଯଥା ଆଗ୍ରହ ଦେଖାଉଥିବାର ଲକ୍ଷ୍ୟ କରିପାରନ୍ତି, କିନ୍ତୁ ଦିନର ଶେଷରେ ଆପଣ ଅନୁଭବ କରିବେ ଯେ ଚିନ୍ତା କରିବାର କିଛି ନାହିଁ। ପ୍ରତିକାର, ଆପଣ ଆର୍ଥିକ ସ୍ଥିରତାକୁ ଉନ୍ନତ କରିବା ପାଇଁ ଘରେ ଖାଲି ପାତ୍ରରେ ଏକ କଂସା ଖଣ୍ଡ ରଖନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଆଜି ହଳଦିଆ। ଆଜିର ଶୁଭ ସମୟ ଅପରାହ୍ନ 2ଟାରୁ 3:30 ପର୍ଯ୍ୟନ୍ତ। ମୀନ ରାଶି, ବାରମ୍ବାର ଚାପ ଆପଣଙ୍କ ସ୍ଥିରତା ପାଇଁ ଚିନ୍ତାଧାରାର ସ୍ପଷ୍ଟତାକୁ ଦୁର୍ବଳ କରିପାରେ। ତେଣୁ ରୋଗକୁ ଦୂର କରିବା ପାଇଁ ସକାରାତ୍ମକ ଚିନ୍ତାଧାରା ସହିତ ଆପଣଙ୍କର ଆତ୍ମାକୁ ଶକ୍ତିଶାଳୀ କରନ୍ତୁ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣ ଶକ୍ତିଶାଳୀ ନିଶ୍ଚୟ ଭାବରେ ରହିବେ, କାରଣ ଗ୍ରହ ଏବଂ ନକ୍ଷତ୍ରର ଅନୁକୂଳ ସଂଯମତା ଆପଣଙ୍କ ଆୟ ବୃଦ୍ଧି କରିବା ପାଇଁ ଅନେକ ସୁଯୋଗ ଆଣିବ। ଘରୋଇ କାମରେ ସକ୍ରିୟ ରୁହନ୍ତୁ, କିନ୍ତୁ ଆପଣଙ୍କର ଶକ୍ତିକୁ ଉଚ୍ଚ ରଖିବା ପାଇଁ ମନୋରଞ୍ଜନ ଆପଣଙ୍କ ମନକୁ ବଳାଇବ। ପ୍ରେମ ସମ୍ପର୍କ ଟିକେ ଜଟିଳ ଲାଗିପାରେ ଆଜିର ଦିନଟି, କିନ୍ତୁ ପାରିବାରିକ ଦାୟିତ୍ୱ ମଧ୍ୟରେ ଆପଣ ଶେଷରେ ନିଜ ପାଇଁ ସମୟ ବାହାର କରିବେ। ହୁଏତ ଏକ ନୂତନ ଅନୁସନ୍ଧାନ କରିବା ପାଇଁ ଆପଣ ଆଗେଇ ପାରନ୍ତି। ଆପଣ ସାଥୀଙ୍କୁ ମୂଲ୍ୟବାନ ଅନୁଭବ କରିବା ପାଇଁ ନିୟମିତ ଭାବରେ ଆଜି କିଛି ଗିଫ୍ଟ ପ୍ରଦାନ କରିବେ। ଆପଣଙ୍କ ସୃଜନଶୀଳ ପକ୍ଷ ନେତୃତ୍ୱ ନେବା ସହିତ ଆପଣଙ୍କ ଚିନ୍ତା କମିଯିବ। କୋର୍ଟ କଚେରୀର କେସ୍ ଆପଣଙ୍କୁ ଆଜି ସଫଳତା ମିଳିବାର ସୁଯୋଗ ଦେବ ଏବଂ ଆଜି ଯୁକ୍ତି ତର୍କଠାରୁ ଯେତେ ସମ୍ଭବ ଦୂରେଇ ରୁହନ୍ତୁ। ସନ୍ତାନ ସନ୍ତତିକୁ ନେଇକି ଆଜିର ଦିନଟି ଚିନ୍ତାଶୀଳ ରହିବା ସୁନିଶ୍ଚିତ। ପ୍ରତିକାର, ଆବଶ୍ୟକ ଲୋକଙ୍କୁ ସିଝା ଚଣା ଯେତେ ସମ୍ଭବ ପ୍ରଦାନ କରନ୍ତୁ, ଆପଣ ପାଇଁ ଶୁଭମୟ ହେବ। ଆପଣଙ୍କର ଶୁଭ ରଙ୍ଗ ଚୁନା ସବୁଜ, ଶୁଭ ସମୟ ଅପରାହ୍ନ 4:30ରୁ ସନ୍ଧ୍ୟା 6ଟା ମଧ୍ୟରେ। ଦର୍ଶକ ବନ୍ଧୁ, ଏ ଥିଲା 12ଗୋଟି ରାଶିର ସମ୍ପୂର୍ଣ୍ଣ ବିବରଣୀ। ଆଜିର ଦିନର ଦିନଚର୍ଯ୍ୟା କିପରି କଟିବ? ଆଜିର ଦିନଟି ଆପଣ ପାଇଁ ଶୁଭମୟ ହେଉ, ଶୁଭମଙ୍ଗଳ ହେଉ, ଏହି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।